ଏଇଟା ହେଇ କାଇଁ କର ଏଇଟା ତ ପଲ୍ୟୁସନ କାଇଁ ନାଇଁ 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 ତାଙ୍କର ଥବ তো ইন্স্যুরেন্স কাই দেখা ନା ତାଙ୍କର ଥବ ସାର୍ କୁଆଡେ ଯାଉଥିଲେ ପାରାଦୀପ ଯାଉଥିଲି ପାରାଦୀପ ଏପଟେ କାହିଁ ଯାଉଛନ୍ତି ଭାରି ବୁଲାଣି ପଡିବ ଆପଣ ସେଇପଟେ ବୁଲିକି ପଳାନ୍ତୁ ଏ ଜିନିଷଟା ଧର ସାର୍ ସାର୍ ତେଲ ଫେଲ ଅଛି ନା ନିଅନ୍ତୁ ତେଲ ଜଳଖିଆ ପତ୍ର ଖାଇକି ଯିବେ दिन सारा खटी खटी एथि कौन हम एथरे कहून छड़ा आज ट्राफिक रे गुड़ाए पैसा चलीगला अरे चिट्टा काटी देले रे